ଆଜ୍ଞା ଜଣେ ଟାଉଟର 11 ବର୍ଷ ହେଲା କହି ଆସୁଥିଲା କି ମୁଁ ବହୁତ ଖଟୁଛି କିନ୍ତୁ ଖଟିବାର ବିକାଶ ଘର ଶୂନ୍ୟ। କିନ୍ତୁ ଏବେ ଜଣା ପଇଲା, ଏବେ ପ୍ରମାଣିତ କରିଦେଲା କି ଇନଷ୍ଟାଗ୍ରାମରେ ଥେଇ ହେଇ ଫ୍ୟାନ୍ ଫଲୋଅରରେ ତମ୍ପ ସାପକୁ ପଛରେ ପକେଇ 1 ନମ୍ବର ହେଇଗଲା। ତେଣୁକରି 11 ବର୍ଷ ହେଲା ସିଏ କଣ କରୁଥିଲା ନା ବିକାଶ ତ କିଛି ହେଇନି, ଯାହା ହେଇଛି ସବୁ ବିନାଶ ହେଇଛି। କାହାକୁ କଣ ବିକିଲାଣି, କାହାକୁ ବନ୍ଧା ଦେଲାଣି, କାହାକୁ କେତେବେଳେ ଟେକିକି ଧୋଇଲାଣି, କାହାର ଘର ଭାଙ୍ଗିଲାଣି, କୋଉ ଦେଶର ନେତା ଦେଶ ନୁହଁ କୋଉ ରାଜ୍ୟର ନେତାକୁ କଣ କରି ପକେଇଲାଣି, ବୁଝିପାରିଲାନି। ଏଇ ସବୁ କରୁଥିଲା, ଏଇ ସବୁ ନାଟକବାଜି କରୁଥିଲା। କାହିଁକିନା ଯେତେବେଳେ ରାହୁଲ ଗାନ୍ଧୀ କୌଣସି ସଭା ସମିତି କି ଯାଆନ୍ତି ସେ ବିକାଶ, ସ୍ୱାସ୍ଥ୍ୟ ଏସବୁ ବିଷୟରେ ଆଲୋଚନା କରନ୍ତି। କିନ୍ତୁ ଏ ଟାଉଟର ଯୋଉ ଜାଗାକୁ ଯାଆନ୍ତି ସେଠି କୋଉଠି ଗଟର ନଳା କଥା କହିବେ, କୋଉଠି ଚା ବେପାର କଥା କହିବେ, କୋଉଠି ଘର ଛାଡି ଯିବା କଥା କହିବେ, କୋଉଠି ଆହୁରି କଣ ଯୋଉଟା ଭିତ୍ତିହୀନ କଥା ଆଉ ଭିତ୍ତିହୀନ ମନ୍ତବ୍ୟ ଦେଇକି ଚର୍ଚ୍ଚାରେ ରୁହନ୍ତି। ତେଣୁକରି ଏବେ ଜଣା ପଇଲା 11 ବର୍ଷର ଖଟଣି କଣ ନା ଇନଷ୍ଟାଗ୍ରାମରେ ଫ୍ୟାନ୍ ଫଲୋଅର ବଢେଇ ଦିଅ, ତାପରେ 11 ବର୍ଷର ଖଟଣିର ପ୍ରମାଣ ଦିଅ।